ଭାରତ ମାତାଙ୍କ ମସ୍ତକକୁ ବିମଣ୍ଡିତ କଲେ ସ୍ୱର୍ଣ୍ଣ ମୁକୁଟରେ ନିରଜ। ଭାରତ ଖେଳ ଇତିହାସରେ ଆଥଲେଟିକରେ ଲେଖିଲେ ନୂଆ ଅଧ୍ୟାୟ। ଯେଉଁ ଛୋଟ ପିଲାଟି ଥରେ ଓଜନ ହ୍ରାସ କରିବା ପାଇଁ ଷ୍ଟାଡିୟମରେ ଦୌଡ଼ିବାକୁ ଯାଉଥିଲା, ଆଜି ସେ ଭାରତ ମାତାର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିପାରିଛି। ଆଜି ସାରା ଭାରତ ଗର୍ବ କରୁଛି ସେହି ଉଦୀୟମାନ ତାରକା ନୀରଜ ଚୋପ୍ରାଙ୍କୁ ନେଇ। ବିଶ୍ୱ ଦରବାରରେ ଭାରତ ମାତାର ମୁଣ୍ଡକୁ ସ୍ୱର୍ଣ୍ଣ ମୁକୁଟରେ ସଜାଇ ଦେଇଛନ୍ତି ନୀରଜ। ହରିୟାଣାର ଗୋଟିଏ ଚାଷୀ ପରିବାରର ନୀରଜ ଟୋକିଓ ଅଲମ୍ପିକ୍ସ ଫାଇନାଲରେ ଜାଭେଲିନ୍ 87.58 ମିଟର ଉଚ୍ଚକୁ ଫିଙ୍ଗି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛନ୍ତି। ଟୋକିଓ ଅଲମ୍ପିକ୍ସ 2020ରେ ନାମ ଯେବେ ବି ଆସିବ, ଭାରତର ଗୋଲ୍ଡେନ୍ ବୟ ନୀରଜଙ୍କ ନାମ ସମସ୍ତଙ୍କର ମନେ ପଡ଼ିବ। ଟୋକିଓ ଅଲମ୍ପିକ୍ସରେ ଶେଷ ଇଭେଣ୍ଟ ଜାଭେଲିନ୍ ଥିଲା, ଯେଉଁଠି ସାରା ଭାରତ ନଜର ରହିଥିଲା। ନୀରଜଙ୍କ ପୂର୍ବରୁ ଭାରତର ହାତରେ 6ଟି ମେଡାଲ ଆସିସାରିଥିଲା, ଯେଉଁଥିରେ ଥିଲା 2ଟି ସିଲଭର ଓ 4ଟି ବ୍ରୋଞ୍ଜ ମେଡାଲ। ନୀରଜଙ୍କ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ସେ ମଧ୍ୟ କାହାରିକୁ ଅସନ୍ତୁଷ୍ଟ ନକରି ଭାରତ ପାଇଁ ଆଣିଥିଲେ ସ୍ୱର୍ଣ୍ଣ ପଦକ ଓ ସମସ୍ତଙ୍କ ଛାତି ଗର୍ବରେ ପୁରି ଉଠିଥିଲା। ନୀରଜଙ୍କୁ ଏହି ଗୋଲ୍ଡେନ୍ ବୟ କରିବା ପଛରେ ରହିଛି ଅନେକ ସଂଘର୍ଷ। କୋଟି କୋଟି ଟଙ୍କାର ପୁରସ୍କାର ଲାଭ କରିଥିବା ନୀରଜଙ୍କ ପାଖରେ ସମୟ ମଧ୍ୟ ଏପରି ଦିନେ ଥିଲା ଯେବେ ସେ ଗୋଟିଏ ଭଲ ଜାଭେଲିନ୍ କିଣିବା ପାଇଁ ମଧ୍ୟ ଟଙ୍କା ନଥିଲା କିମ୍ବା କୋଚ୍ ରଖିବା ପାଇଁ। ସେ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଭାରତକୁ ସ୍ୱର୍ଣ୍ଣ ପଦକର ହକ୍ଦାର କରାଇଥିଲେ। ନୀରଜ ହେଉଛନ୍ତି ଦ୍ୱିତୀୟ ଭାରତୀୟ, ତାଙ୍କ ପୂର୍ବରୁ ଏହାକୁ ଅଭିନବ ବିନ୍ଦ୍ରା ଲାଭ କରିଥିଲେ। ହରିୟାଣାର ପାନିପଥରେ ଗୋଟିଏ ସଂଯୁକ୍ତ ଚାଷୀ ପରିବାରରେ ଜନ୍ମ ନେଇଥିବା ନୀରଜ 10 ଭାଇଭଉଣୀଙ୍କ ମଧ୍ୟରେ ସବୁଠୁ ବଡ଼ ପୁଅ ଅଟନ୍ତି ଓ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥିଲେ। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବା କାରଣରୁ ତାଙ୍କୁ ଜାଭେଲିନ୍ କିଣିଦେବାକୁ ସକ୍ଷମ ନଥିଲେ। ତାଙ୍କ ପିତା ସତୀଶ ଚୋପ୍ରା ଓ ଦାଦା ଭୀମ ତାଙ୍କୁ ଯେମିତି ସେମିତି ଯୋଗାଡ଼ କରି 7,000 ଟଙ୍କା ଦେଇଥିଲେ। ସେଥିରେ ସେ ଜାଭେଲିନ୍ କିଣି ପ୍ରାକ୍ଟିସ୍ କରିବାକୁ ଲାଗିଲେ। ଦୁଇ ହଜାର 2017ରେ ନୀରଜ ଭାରତୀୟ ସେନାବାହିନୀରେ ଯୋଗ ଦେଇଥିଲେ ଓ ସେହି ବର୍ଷ ସେ ଏସିଆର ଚାମ୍ପିଅନସିପ୍ରେ ଯୋଗ ଦେଇଥିଲେ ଓ ଶୀର୍ଷ ସ୍ଥାନ ଅଧିକାର କରିଥିଲେ। 2018ରେ ରାଷ୍ଟ୍ରମଣ୍ଡଳ ଓ ଏସିଆ ଆଥଲେଟିକ୍ରେ ନୀରଜ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 2018ରେ ସେ ଅର୍ଜୁନ ପୁରସ୍କାର ଲାଭ କରିଥିଲେ। ଭାରତ ଇଂଲଣ୍ଡ ମ୍ୟାଚ୍ ଇଂଲଣ୍ଡରେ ଚାଲିଥିବା ବେଳେ ଭାରତୀୟ ଖେଳାଳିଙ୍କ ନଜର ରହିଥିଲା ନୀରଜଙ୍କ ଉପରେ। ନିଜର ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ଭାରତୀୟ ଦଳର ପୂର୍ବତନ ଖେଳାଳି ଗାଭାସ୍କର ଆନନ୍ଦରେ ନାଚିବାକୁ ଆରମ୍ଭ କରିଥିଲେ। ଜିତିବା ପରେ ନୀରଜଙ୍କୁ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ଯେ ତାଙ୍କ ଅନୁଭୂତି କିପରି ଥିଲା। ସେ କହିଥିଲେ, ଭାରତର ଉଡ଼ନ୍ତା ଚଢ଼େଇ ମିଲ୍ଖା ସିଂ ଓ ଦୌଡ଼ ରାଣୀ ପିଟି ଉଷାଙ୍କ ସହିତ ସମସ୍ତ ଭାରତୀୟବାସୀଙ୍କୁ ସେ ଏହା ଅର୍ପଣ କରୁଛନ୍ତି। ଯେତେବେଳେ ଟୋକିଓରେ ଭାରତର ରାଷ୍ଟ୍ରୀୟ ଗାନ ବାଜିଥିଲା, ସେତେବେଳେ ମୋ ରୋମ ଟାଙ୍କୁରି ଉଠିଥିଲା ଓ ଚକ୍ଷୁରେ ଆନନ୍ଦ ଅର୍ଶୁ ଆସିଥିଲା। ନୀରଜ ଛୋଟବେଳୁ ଅଧିକ ମୋଟା ଥିବା କାରଣରୁ 13 ବର୍ଷ ବୟସରେ ଓଜନ ହ୍ରାସ କରିବା ପାଇଁ ପାନିପଥ ଷ୍ଟାଡିୟମକୁ ଦାଦାଙ୍କ ସହ ଯାଇଥିଲେ ଦୌଡ଼ିବା ପାଇଁ। କିନ୍ତୁ ସେଠାରେ ସେ ଅନ୍ୟ ଖେଳାଳିମାନଙ୍କୁ ଦେଖିଥିଲେ ଜାଭେଲିନ୍ ପକାଇବାର ଓ ତାହା ତାଙ୍କ ମନକୁ ଟାଣି ନେଇଥିଲା। ସେ ସେହିଦିନଠାରୁ ଜାଭେଲିନ୍ ଥ୍ରୋ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 2011ରେ ଅନୁଭବୀ ଖେଳାଳି ଜୟବୀର ଚୌଧୁରୀ ନୀରଜଙ୍କର ପ୍ରତିଭାକୁ ନିକଟରୁ ଦେଖିଥିଲେ। ଏହାପରେ ସେ ପଞ୍ଚକୁଲାର ତାଉଦେବୀ ଲାଲ ଷ୍ଟାଡିୟମରେ ନିଜର ଭାଗ୍ୟଦୀପକୁ ଜଳାଇବାକୁ ଯାଇ 2012ରେ ଜାତୀୟ 16 ବର୍ଷରୁ କମ୍ ବୟସର ଖେଳାଳିମାନଙ୍କ ମଧ୍ୟରେ ଚାମ୍ପିଅନ ହୋଇପାରିଥିଲେ।
2015 रे निजर एवं निज परिवार सहायतारे राष्ट्रीय शिविर रे शामिल होते। यापर 2016 रे जूनियर विश्व चैंपियनशिप रे 86.48 मीटर 20 वर्षरु तळकु विश्व रेकर्ड करिबा सह ऐतिहासिक स्वर्ण पदक जेतिबा परे समस्तंकु आकृष्ट करि पारथिले। ब्युरो रिपोर्ट, सकाळ खबर।